ଜୟ ଶ୍ରୀକୃଷ୍ଣ। ମୁଁ ନାୟକ ହିନ୍ଦୁସ୍ତାନୀ। ବନ୍ଧୁମାନେ, ଓଡ଼ିଶାରେ ଜଣେ କଣ୍ଟା ଥିଲେ, ଯାହାକୁ ହଟେଇ ଦିଆଗଲା ପରେ ପାଣ୍ଡୁ ରାଜା ହେଲେ। କହିବାର ଅର୍ଥ ହେଉଛି, ପାଣ୍ଡୁ ରାଜା ହେବା ପାଇଁ ଯେଉଁ ଆମର ପାଣ୍ଡିଆ ପାଣ୍ଡିଆ ବାବୁ, ସେ ରାଜା ହେବା ପାଇଁ ଜଣେ କଣ୍ଟାକୁ ହଟେଇବାକୁ ପଡ଼ିବ, ନହେଲେ ସେ ରାଜା କରେଇ ଦେବ ନାହିଁ। ଆଚ୍ଛା, ସେ କଣ୍ଟା ଜଣକ କିଏ? ସେ କଣ୍ଟା ଥିଲେ ନବ ଦାସ। ନବ ଦାସଙ୍କର ଯେଉଁ ପତିଆରା ଥିଲା, ସେ ପତିଆରା ଭାଙ୍ଗିବା ଏତେ ସହଜ ନୁହଁ। ତେଣୁକରି ବର୍ତ୍ତମାନ ସମୟରେ ଭଲ ଭଲ ପୁରୁଣା ନେତା ସବୁ ବିଜେଡ଼ିରୁ ତ ହଟି ଯାଇଛନ୍ତି, ବିଜେଡ଼ି ହଟେଇ ଦେଇଛି। ବର୍ତ୍ତମାନ ଯାହାର ଅଧିକା ପତିଆରା ଅଛି, ତାଙ୍କ ଭିତରୁ ଜଣେ ହେଲେ ନବ ଦାସ ଏବଂ ବହୁତ ଆଗ୍ରେସିଭ୍ ସେ ଥିଲେ। ଜଣେ ଆଗ୍ରେସିଭ୍ ନେତା ଥିଲେ। କଂଗ୍ରେସରେ ଥିଲାବେଳେ ମଧ୍ୟ ବହୁତ ଆଗ୍ରେସିଭ୍ ଥିଲେ। ସେ ଯେତେବେଳେ ଷ୍ଟାଣ୍ଡ କରନ୍ତି ଏକପଟିଆ, ଯେମିତି ଗୋଟେ ତାଙ୍କର ଜିତିବାଟା ଥୟ ହୋଇଯାଏ। ତେଣୁ ଦାବିଦାର କହିବାକୁ ଗଲେ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ପାଇଁ ବିଜେଡ଼ି ଦଳରୁ ବର୍ତ୍ତମାନ ସମୟରେ ଦାମବାବୁଙ୍କୁ ଛାଡ଼ିଦେଲେ ଯଦି କିଏ ରହିଲେ, ଯାହାକି ମୋ ମତରେ ନବ ଦାସ। କାରଣ ତାଙ୍କର ପତିଆର ଅଧିକା ଅଛି। ଯାହା ହାତରେ ଅଧିକା ଏମଏଲଏ ରହିବେ, ସେ ମୁଖ୍ୟମନ୍ତ୍ରୀ ହିଁ ହେବ, ସିଧା କଥା। ତେଣୁକରି କଣ୍ଟା ହଟିଲା। ପାଣ୍ଡିଆ ବାବୁ ବର୍ତ୍ତମାନ ଷ୍ଟେଜ୍ରେ ଛିଡ଼ା ହେଉଛନ୍ତି, ତାଙ୍କ ଷ୍ଟେଜ୍ ବାନ୍ଧିବାକୁ ଯାଉଛନ୍ତି ବିଧାୟକମାନେ। ହେଲେ ନବ ଦାସ ତ କେବେ ଏ କାମ କରିପାରିବେନି, କରିବେନି, ତାଙ୍କ ଦ୍ୱାରା ହେବନି। କାରଣ ତାଙ୍କୁ ସମଗ୍ର ଓଡ଼ିଶା ଦେଖିଛି, ସେ କେଉଁ ଟାଇପ୍ର ଲୋକ। ସେ ଯାଇ କାହା ପଛରେ ଛିଡ଼ା ହେଇ ଛତା ଧରିବେ, ସେ ଜିନିଷ ତାଙ୍କ ଦ୍ୱାରା ହେବନି। ଏବଂ ସମସ୍ତଙ୍କର ଆଶା ଥାଏ ଗୋଟେ ମୁଖିଆ ପଦରେ ବସିବା ପାଇଁ, କିଛି ଭଲ କାମ କରିବା ପାଇଁ ସମସ୍ତଙ୍କର ଆଶା ଥାଏ। ଯଦି ନବ ଦାସ ସେ ଆଶା ରଖିଥିଲେ, ଏଥିରେ ଖରାପ କ'ଣ? ଏ ଭଲ କଥା। ଜଣେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଭଲ କଥା। ତେଣୁ ବର୍ତ୍ତମାନ ତାଙ୍କ ପୁଅ ଯେଉଁ କଥା କହୁଛନ୍ତି ଯେ ତାଙ୍କ ବାପାଙ୍କୁ ବା ନବ ଦାସଙ୍କୁ ପ୍ରି ପ୍ଲାନ୍ କରି ମର୍ଡ଼ର କରାଯାଇଛି, ହୁଏତ ତାହା ସନ୍ଦେହ ଘେରକୁ ଆସୁଛି ନିଶ୍ଚୟ ଭାବରେ ତାଙ୍କ ପୁଅ ମନରେ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ମନରେ। କାରଣ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କର ମର୍ଡ଼ର ହେଇଯାଉଛି ଦିନ ଦୁଇ ପହର ଲୋକ ଗହଳିରେ, କିଛି ଚିନ୍ତା ନାହିଁ ସରକାରଙ୍କର। ଯଦି ସାଧାରଣ ଲୋକଙ୍କର କିଛି ସୁବିଧା ଅସୁବିଧା ହୁଏ, ଆମେ କେମିତି ଆଶା କରିପାରିବା ଯେ ସରକାର ଆମକୁ ସୁରକ୍ଷା ଦେବ? ତେଣୁ ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ। ବର୍ତ୍ତମାନ ଆମ ଯେଉଁ ଆଲୋଚନା କରୁଛେ କି ନବ ଦାସଙ୍କର ପୁଅ, ତାଙ୍କ ମନରେ ସନ୍ଦେହ ଆସୁଛି, ଆସିବା ମଧ୍ୟ ସ୍ୱାଭାବିକ ଯେ ତାଙ୍କ ବାପାଙ୍କୁ ସୁପରିକଳ୍ପିତ ଯୋଜନା ଦ୍ୱାରା ମର୍ଡ଼ର କରାଯାଇଛି ଏବଂ ମର୍ଡ଼ର କଲା ପରେ ସରକାରୀ ଦଳ କୌଣସି ପ୍ରକାର ଆଗ୍ରହ ଦେଖାଉ ନାହିଁ ଯେ ପ୍ରକୃତ ହତ୍ୟାକାରୀ କିଏ, ତାକୁ ଖୋଜି ବାହାର କରିବାକୁ। ଲୋକଙ୍କ ମନରେ ନିଶ୍ଚୟ ସନ୍ଦେହ ଆସୁଥିବ ଏବଂ ଯାହାକି ମୋ ମନରେ ମଧ୍ୟ ସନ୍ଦେହ ଆସୁଛି ଯେ ଗୁଳି ଚଲେଇଛି ଗୋପାଳ ନିଶ୍ଚିନ୍ତ, କିନ୍ତୁ ହତ୍ୟା କରିବା ଲୋକ ଆଉ କିଏ ଅଟନ୍ତି, ଏଇଟା ସନ୍ଦେହ ଘେରକୁ ଆସୁଛି। ତେଣୁ ୟା ଉପରେ ସିବିଆଇ ଯାଞ୍ଚ ହେବା ଦରକାର। ଆଜ୍ଞା ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ରେଳ ଦୁର୍ଘଟଣା ହୋଇଥିଲା, ସେଥିରେ ସିବିଆଇ ଯାଞ୍ଚ କରାଗଲା ବୋଲି ଆସାମୀ ଧରା ପଡ଼ିଲେ ତିନି ଜଣ। ଆପଣ ନ୍ୟୁଜ୍ରେ ଦେଖୁଥିବେ। ତେଣୁ ସିବିଆଇ ଯାଞ୍ଚ କରିବାଟା ନିହାତି ଦରକାର। ଆମେ ଯେଉଁ କହୁଛେ ସିବିଆଇ ଯାଞ୍ଚ କଲେ କ'ଣ କରିବ, ତ କେନ୍ଦ୍ର ସରକାରଙ୍କ ଅଧୀନରେ, ଏସବୁ ମନଗଢ଼ା କାହାଣୀ ଯେଉଁ ଆମେ କହିଦେଉଛେ, ଭାବି ଦେଉଛେ, ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ବର୍ତ୍ତମାନ ନବ ଦାସ କ'ଣ କେନ୍ଦ୍ର ସରକାରଙ୍କ ଦଳିଆ ଲୋକ ଥିଲେ କି? ସେ ତ ବିଜୁ ଜନତା ଦଳର ଲୋକ ଥିଲେ, ଓଡ଼ିଶା ସରକାରଙ୍କର ବିଧାୟକ ଥିଲେ ଏବଂ ଜଣେ କ୍ୟାବିନେଟ୍ ମିନିଷ୍ଟର। ସେ ଓଡ଼ିଶାର ଜଣେ ସୁନାମଧନ୍ୟ ଦକ୍ଷ ରାଜନେତା ସହିତ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତାଙ୍କର ହତ୍ୟା ହେଇଯାଉଛି, ତଥାପି ସରକାର କୌଣସି ଆଗ୍ରହ ଦେଖାଉନି ଯେ ୟା ଉପରେ ତଦନ୍ତ କରିବା ପାଇଁ। ତେଣୁ ଯେଉଁ ସବୁ କାହାଣୀ ତିଆରି କରୁଛି, ଲାଟିନ୍ ଟାଙ୍କି ଖୋଜିବା, ବର୍ତ୍ତମାନ କ'ଣ କହିଲାଣି ଯେ ଚଡ଼ି ଭିତରୁ ସେ କାଗଜ କ'ଣ ମିଳିବା, ଏସବୁ ନାଟକ କ'ଣ ପାଇଁ? ତେଣୁ ବର୍ତ୍ତମାନ କ'ଣ ହେଲା ନା, ଯେଉଁ କହୁଛେ ଯେ ଆମେ ଆକ୍ଚୁଆଲି ତାମିଲି ଚାକିରିଆ ଟୋକାଟା ଏଠି ମେଣ୍ଢା ଚରାଉଛି, ମେଣ୍ଢାକୁ ସାଇଜ୍ କଲା ବାଲା ତ କଣ୍ଟା ହଟେଇ ଦେଲା। ତେଣୁ ଆଉ କେହି ନାହାନ୍ତି ଆଗରେ କଣ୍ଟା। ବାକି ଯେତେକ ରହିଲେ ସବୁ ତାଙ୍କୁ ମେଣ୍ଢା ଚରାଉଛି। ଦେଖୁଛନ୍ତି, କେହି ଗୋଟେ ବିରୋଧ କରୁଛି? କାହାର ଗୋଟେ ଦାଣ୍ଟ ରହିପାରୁଛି? ଗୋଟେ ଚାକିରିଆ ଆଗରେ କାହାର ଦାଣ୍ଟ ଅଛି? ଦାଣ୍ଟ ଥିଲା ନବ ଦାସଙ୍କର, ତେଣୁ କଣ୍ଟାକୁ ହଟେଇ ଦିଆଗଲା। ତେଣୁ ଏହା ହିଁ ସତ୍ୟ, ଏହା ହିଁ ଆମକୁ ମାନିବାକୁ ପଡ଼ିବ ଯେ ନବ ଦାସଙ୍କର ହତ୍ୟା ହୋଇଛି ସତ, କିନ୍ତୁ ହତ୍ୟା କରିବା ଲୋକ କିଏ ଆଉ ଗୁଳି ଚଲେଇବା ଲୋକ ଗୋପାଳ। ତେଣୁ ହତ୍ୟା କରିବା ଲୋକ ଜଣକ କିଏ? ଗୁଳି ତ ଗୋପାଳ ଚଲେଇଛି, କିନ୍ତୁ ପ୍ରକୃତ ତା ପଛରେ ହତ୍ୟାକାରୀ କିଏ, ତାକୁ ଖୋଜି ବାହାର କରିବା ନିହାତି ଦରକାର। ନଚେତ୍ ଏହା ହିଁ ଆମେ ବୁଝିବୁ ଯେ ଓଡ଼ିଶା ସରକାରଙ୍କର କୌଣସି ଦମ୍ ନାହିଁ। ସମସ୍ତେ ମେଣ୍ଢା ଗୁଡ଼ାକ, ଯେତେକ ବିଧାୟକ, ଯେତେକ ମନ୍ତ୍ରୀ, ଯେତେକ ନେତା ଅଛନ୍ତି ବର୍ତ୍ତମାନ, ଆମେ ଜାଣିବୁ ଯେ ଜଣେ ମେଣ୍ଢା ଗୁଡ଼ାକ, ଯିଏ ନିଜ ଜଣେ ନେତାଙ୍କୁ ସୁରକ୍ଷା ଦେଇପାରୁନି, ନିଜ ମନ୍ତ୍ରୀକୁ ସୁରକ୍ଷା ଦେଇପାରୁନି, ସେ ଲୋକଙ୍କୁ କ'ଣ ସୁରକ୍ଷା ଦେବ? ତେଣୁକରି କୁହାଯାଉଛି ଜଣେ ଜଣେ ତାମିଲ ଟୋକା, ଚାକିରିଆ ଟୋକା, ସରକାର ଦଳିଆ ବିଧାୟକ ମନ୍ତ୍ରୀଙ୍କୁ ମେଣ୍ଢା ଚରାଉଛି। ଇଏଟା ହେଉଛି ମିରି, ଏଇଟା ହେଉଛି କହନ୍ତି ୟାକୁ ମୁର୍ଗୀ ମାନସିକତା। ମୁର୍ଗୀ ମାନସିକତା ମାନେ ଏମିତି କୁକୁଡ଼ାମାନଙ୍କୁ ଦାନା ପକାଇ ଦିଅ, ପଞ୍ଝାଇ କୁକୁଡ଼ା ଖାଉଥିବେ, ସେଇ କୁକୁଡ଼ାରୁ ଗୋଟିଏକୁ ସେଇ ତାଙ୍କରି ଆଗରେ ମୋଡ଼ିକିରି ମାରିଦିଅ, ତାକୁ କାଟି କୁଟିକି ତାଙ୍କରି ଆଗରେ ଚିକେନ୍ ତିଆରି କରି ତରକାରୀ କରି ତାଙ୍କରି ଆଗରେ ଖାଅ, କିଛି ସେମାନଙ୍କୁ ଫରକ ପଡ଼ିବନି। ସେମାନେ ସେଇ ଦାନା ଖାଉଥିବେ, କାରଣ ସେ ଭାବୁଥିବେ ଆମକୁ ତ ମାରିନି ନା, ତେଣୁ ଆମର ସ୍ୱାର୍ଥଟା ଏଠି ଅଛି ଯେ ଆମେ ଦାନା ଖାଇବା, ସେଠି ଆମର ସ୍ୱାର୍ଥ। ତେଣୁ କିଏ ମଲା ହଜିଲା ଆମର କ'ଣ ଅଛି। ପୁଣି ଆଉ ଗୋଟେକୁ ଧର, ସେମିତି ମୋଡ଼ିକିରି ମାରିକି ତ ଗୋଟି ଗୋଟିକିରି ସବୁ ଖାଇଦିଅ, କିଛି ଫରକ ପଡ଼ିବନି। କାହିଁକିନା ଶେଷ ଜଣକ ଭାବିବ ମୋତେ ତ ମାରି ନାହାନ୍ତି ନା, ମୋତେ ମାରିଲେ ଦେଖାଯିବ, ବର୍ତ୍ତମାନ ମୋତେ ତ ଦାନା ମିଳୁଛି ଖାଇବାକୁ, ମୋ ସ୍ୱାର୍ଥ ମିଳୁଛି। ଠିକ୍ ଏଇ ପୋଜିସନ୍ ସରକାର ଦଳୀୟ ବିଧାୟକ ମନ୍ତ୍ରୀମାନଙ୍କର। ସେମାନଙ୍କର ହେଲା ମୁର୍ଗୀ ମାନସିକତା। ୟାକୁ କୁହନ୍ତି ମୁର୍ଗୀ ମାନସିକତା ବା କୁକୁଡ଼ା ମାନସିକତା। ଗୋଟି ଗୋଟିକିରି ମୋଡ଼ି ଦିଅ, ବେକକୁ ଧରି ଗୋଟି ଗୋଟିକି ମୋଡ଼ି ଦିଅ। ଆକ୍ଚୁଆଲି ତାମିଲ ଟୋକା ମୋଡ଼ୁଛି ଏବେ, ମୋଡ଼ି ଦିଅ ଗୋଟି ଗୋଟିକି, କିଛି ଫରକ ପଡ଼ିବନି, ଆମକୁ ତ ଆମ ସ୍ୱାର୍ଥ ମିଳୁଛି ନା, ତେଣୁ ଯିଏ ମଲା ଗଲା ହଜିଲା ଆମର କ'ଣ ଅଛି। ତେଣୁ ଏଇ ପରିସ୍ଥିତିରେ ଆସି ପହଞ୍ଚିଗଲାଣି ରାଜ୍ୟ ସରକାର। ନିଜ ସ୍ୱାର୍ଥରେ ଏତେ ଅନ୍ଧ ହୋଇଗଲାଣି ଯେ ନିଜ ମନ୍ତ୍ରୀକୁ ଦିନ ଦ୍ୱିପହରେ ଗୁଳି କରି ମାରିଦେଲେ ବି କିଛି ଫରକ ପଡ଼ୁନି। ଆଉ ସାଧାରଣ ଲୋକ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଅବସ୍ଥା କେଉଁଠି, ଆପଣ ନିଜେ ଚିନ୍ତା କରନ୍ତୁ। ତେଣୁକରି ପ୍ରକୃତରେ ଓଡ଼ିଆମାନଙ୍କୁ ଜଣେ ଚାକିରିଆ ମେଣ୍ଢା ଚରାଉଛି, ଚୁଟିକି ଧରି ବୁଲାଉଛି, ଟେକି କାଚି ଦେଉଛି। ଆଉ ଏହି ଓଡ଼ିଆ ବିଧାୟକ ମନ୍ତ୍ରୀ ସେମାନେ କଚି ହେଇଯାଉଛନ୍ତି, ତାଙ୍କ ସାଙ୍ଗେ ସାଙ୍ଗେ ସମଗ୍ର ଓଡ଼ିଶା କଚି ହେଇଯାଉଛନ୍ତି। କାରଣ ମାଙ୍କଡ଼ ହାତରେ ଶାଳଗ୍ରାମ ଆମେ ଦେଇଦେଇଛେ। ଆମେ ଯାହାକୁ ମୁଖିଆ ବାଛିଛେ ସେ ଜଣେ ମାଙ୍କଡ଼ ବାହାରିବ ବୋଲି ଆମେ ଆଉ ସେ କଥା ପୂର୍ବରୁ ଭାବି ପାରିନଥିଲେ। ବର୍ତ୍ତମାନ ଭାବିଲେ ନେଡ଼ଗୁଡ଼ା କହୁଣିକି ବୋହିଯାଇଛି। ଯାହା ହେଉନା କାହିଁ ଆମକୁ ବର୍ତ୍ତମାନ ଆସନ୍ତା ଇଲେକ୍ସନ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଜ୍ଞା, ଇଲେକ୍ସନ୍ ପରେ କ'ଣ ଠିକ୍ ହେଇଯିବ? ଯଦି ସାଧାରଣ ଲୋକ ମୁରିକି ମାନସିକତାରୁ ନ ବାହାରିଲେ ତାହେଲେ ପରିସ୍ଥିତି ସେୟା ହିଁ ହେବ। ବିଜୁ ଜନତା ଦଳକୁ ମୁଁ ବିରୋଧ କରୁନି, ସେଇ ଲୋକମାନଙ୍କୁ ବିରୋଧ କରାଯାଉ ଯେଉଁମାନେ ଗୋଲାମୀ ମାନସିକତା ରଖିଛନ୍ତି, ଚାମଚାଗିରି ମାନସିକତା ରଖିଛନ୍ତି। କାରଣ ଗୋଟେ ବାହାରୁ ଗୋଟେ ଟୋକା ଆସିଛି ଚାକିରିଆଟା, ସିଏ ଆଙ୍କୁ ହଳ ବୁଲେଇବ। ତେଣୁ ବନ୍ଧୁମାନେ ଆପଣ ଚିନ୍ତା କରନ୍ତୁ, ଯେଉଁ ଦଳକୁ ଭୋଟ ଦେବା କଥା ଦିଅନ୍ତୁ, କିନ୍ତୁ ସେ ଓଡ଼ିଆଙ୍କ ସ୍ୱାଭିମାନକୁ ଦେଖନ୍ତୁ, ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଶ୍ରୀକୃଷ୍ଣ।